ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମ୍ ଆଉ ଷ୍ଟାରକୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ, ଯେପରିକି ଘର ଆଉ କିଚେନ୍ କିପରି ଅର୍ଗାନାଇଜ୍ କରିବେ, କିପରି ଡେକୋରେସନ୍ କରିବେ, ଆଉ ବେବି କେୟାର ଉପରେ, ବେବିର କିଛି ଖାଇବା ଉପରେ, ବେବିର ଖାଇବା କିପରି ବନେଇବା, ଆଉ ବେବିର ଡେ ଟୁ ଡେ ଆକ୍ଟିଭିଟିଜ୍ ଉପରେ। ଆଉ ଆମେ ଏବେ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛୁ, ତ ମୁଁ ଭାବୁଛି ମୁଁ ମୋର ଡେ ଟୁ ଡେ ଆକ୍ଟିଭିଟିଜ୍ ଉପରେ ମଧ୍ୟ କିଛିଟା ବ୍ଲଗ୍ ବନେଇବି। ଆଜି ମୋର ହଜବେଣ୍ଡ ମୋତେ ବହୁତ ଇନସିଷ୍ଟ କରିଥିବାରୁ ମୁଁ ଆପଣମାନଙ୍କୁ ଓଡ଼ିଆରେ ଭିଡ଼ିଓ ଦେଖାଇବାକୁ ଯାଉଛି। ଏଇ ଭିଡ଼ିଓଟି ଆଜି ଦେଖିବା କିପରି ଆମେ ଆମର କିଚେନ୍କୁ ସୁନ୍ଦର ଆଉ ପରିଷ୍କାର ଭାବରେ ଅର୍ଗାନାଇଜ୍ କରିବା, ଆଉ କିଛିଟା ଡେକୋରେସନ୍ ଆଇଟମ୍ କେମିତି ଆମେ ଆଡ଼୍ କରିବା କିଚେନ୍କୁ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ। ତ ଚାଲନ୍ତୁ ଯିବା ଆମେ ଆମର କିଚେନ୍ ଦେଖିବା ପାଇଁ। ଏବେ ଚାଲନ୍ତୁ ଯିବା କିଚେନ୍ ଭିତରକୁ। ସୋ ଫର୍ଷ୍ଟ କିଚେନ୍ ଭିତରକୁ ଏଣ୍ଟ୍ରି କଲେ ଲେଫ୍ଟ ସାଇଡ଼୍ରେ ଅଛି କିଚେନ୍ ସିଙ୍କ। ମୁଁ ଏ କିଚେନ୍ ସିଙ୍କ ଏରିଆରେ ବେଶୀ କିଛି ଜିନିଷ ରଖିନି। ଗୋଟିଏ କିଚେନ୍ ସିଙ୍କ ଅର୍ଗାନାଇଜର୍ ରଖିଛି, ଯେଉଁଟାରେ କି ତିନିଟା ସେକ୍ସନ୍ ଅଛି। ଗୋଟେରେ ଆପଣ ଲିକ୍ୱିଡ଼ ସୋପ୍ ରଖିପାରିବେ, ଆଉ ଗୋଟେରେ ହ୍ୟାଣ୍ଡ ୱାଶ୍, ଆଉ ଗୋଟେରେ ସ୍କ୍ରବ୍ ଆଉ ବ୍ରଶ୍, ଯେଉଁଥିପାଇଁ କି ଏଇ ପ୍ଲେସ୍ଟି ବହୁତ ଅର୍ଗାନାଇଜ୍ ଆଉ କ୍ଲିନ୍ ଦେଖାଯାଉଛି। ଆଉ ଏଇଠି ମୁଁ ରଖିଛି ଗୋଟେ ମନି ପ୍ଲାଣ୍ଟ, ଯେଉଁଥିପାଇଁ କି ଏ ପ୍ଲେସ୍ଟି ବହୁତ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ୟୁଜ୍ କରୁଛି ମୁଁ କିଚେନ୍ ସିଙ୍କ ଷ୍ଟ୍ରେନର୍, ଯେଉଁଟାକି ବହୁତ ୟୁଜଫୁଲ୍। ଆଉ ବାସନ ଷ୍ଟାଣ୍ଡଟିକୁ ମୁଁ ଝରକାରେ ହ୍ୟାଙ୍ଗ କରିଦେଇଛି, କାହିଁକିନା ମୋ ବେବି ବହୁତ ଛୋଟ, ସେ ସବୁବେଳେ ବାସନ ଗୁଡ଼ିକୁ ବାସନ ଷ୍ଟାଣ୍ଡରୁ ଟାଣିବା ପାଇଁ ଟ୍ରାଏ କରେ, ତ ମୁଁ ଏଇଟାକୁ ହ୍ୟାଙ୍ଗ କରିଦେଇଛି ଏମିତି। ତାର ନେକ୍ସଟରେ ମୁଁ ରଖିଛି କିଛି କ୍ୟାଣ୍ଡେଲ୍ ଲାଇଟ୍ର ଷ୍ଟାଣ୍ଡ, ଯେଉଁଟାକି ବହୁତ କଲରଫୁଲ୍। ଆଉ ଏଇଗୁଡ଼ିକ ରଖିବାରୁ ଏ ଏରିଆଟି ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ କଲରଫୁଲ୍ ଦେଖାଯାଉଛି। କେବେ କେବେ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ ବି ମୁଁ ଏଇ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଗୁଡ଼ିକୁ ୟୁଜ୍ କରେ। ତ ତାର ନେକ୍ସଟରେ ଅଛି ୱାଟର ଇଲେକ୍ଟ୍ରିକ୍ କେଟଲ୍, ଆଉ ତା ପାଖରେ ମୁଁ ରଖିଛି କିଛି ସୁଗାର କ୍ୟାଣ୍ଡି ଚକୋଲେଟ୍। ତାର ନେକ୍ସଟରେ ଅଛି ଆମର ସ୍ପୁନ୍ ଷ୍ଟାଣ୍ଡ, ଆଉ ତାର ନେକ୍ସଟ ହେଉଛି ମୋତେ ଯେଉଁଟାକି ସବୁଠୁ ପସନ୍ଦ, ସେଇଟା ହେଉଛି ଗୋଟେ ସ୍ମଲ୍ କିଚେନ୍ ପ୍ୟାଣ୍ଟ୍ରି, ଯେଉଁଟାକି ମୁଁ ବହୁତ ଭଲରେ ଅର୍ଗାନାଇଜ୍ କରିଛି। ସବୁ ଜିନିଷ ଗୁଡ଼ିକୁ ମୁଁ ଟ୍ରାନ୍ସପରେଣ୍ଟ ଆଉ ଗ୍ଲାସ୍ କଣ୍ଟେନର୍ରେ ରଖିଛି, ଯେଉଁଥିପାଇଁ କି ଆମର କିଚେନ୍ରେ କ'ଣ କ'ଣ ସାମାନ ଆଉ କେତେ ଅଛି ଆମକୁ ଜାଣିବାକୁ ବହୁତ ଇଜି ହେବ। ଆମେ ଯେତେବେଳେ ଗ୍ରସରୀ ଆଣିବାକୁ ଯିବା, ଲିଷ୍ଟ ବନେଇବା ପାଇଁ ବି ବହୁତ ଇଜି ରହିବ। ତ ଆପଣ ଦେଖିପାରୁଛନ୍ତି ଏ ଏରିଆଟି କେତେ ସୁନ୍ଦର ଦେଖାଯାଉଛି। ତ ଯେଉଁ ଫର୍ଷ୍ଟ ର୍ୟାକ୍ ଦେଖୁଛନ୍ତି, ଏଇ ର୍ୟାକ୍ର ବକ୍ସ ଗୁଡ଼ିକୁ ମୁଁ ଆମାଜନ୍ରୁ ଅର୍ଡ଼ର କରିଛି। ଏ ବକ୍ସ ଗୁଡ଼ିକୁ ବହୁତ ବହୁତ ହି ଭଲ, ଏଇଟା ଇଜି ଟୁ ଓପନ୍ ଆଉ ପୋର୍। ଏ ବକ୍ସ ଗୁଡ଼ିକୁ ଆପଣ ଚାଉଳ, ଡାଲି, ବିରି, ମୁଗ ରଖିବା ପାଇଁ ୟୁଜ୍ କରିପାରିବେ। ଆଉ ଏବେ ଯେଉଁ ଦେଖୁଛନ୍ତି ସେକେଣ୍ଡ ର୍ୟାକ୍ର କଣ୍ଟେନର୍ ଗୁଡ଼ିକ, ଏଗୁଡ଼ିକ ମୁଁ ହୋମ୍ ସେଣ୍ଟରରୁ ଅର୍ଡ଼ର କରିଛି। ୟାର ଯେଉଁ କ୍ୟାପ୍, ଆପଣ ଆକୁ ମେଜରିଂ କପ୍ ହିସାବରେ ବି ୟୁଜ୍ କରିପାରିବେ। ଏଇଟା ପୁରା ଗୋଟେ ମେଜରିଂ କପ୍ ଭଳି ବି ୟୁଜ୍ ହେବ। ଆଉ ଏଇ ଯେଉଁ ଗ୍ଲାସ୍ ଏୟାର ଟାଇଟ୍ କଣ୍ଟେନର୍ ଅଛି, ମୁଁ ଗୋଟିରେ ରଖିଛି ଅମୁଲ ମିଲ୍କ ପାଉଡ଼ର, ଆଉ ଗୋଟେରେ ମୋ ବେବିର ଛତୁଆ। ତାର ନେକ୍ସଟରେ ଯେଉଁ ସ୍ପାଇସ୍ ର୍ୟାକ୍ ଦେଖୁଛନ୍ତି, ଏଇଟାକୁ ମୁଁ ଆମାଜନ୍ରୁ ଅର୍ଡ଼ର କରିଛି। ଏଇଟାରେ ସବୁ ଜାର୍, ମସଲା ଜାର୍ ଗୁଡ଼ାକ ରଖିବା ବହୁତ ଇଜି। ଆଉ ଏଇ ଜାର୍ ଗୁଡ଼ାକ ସବୁ ମୁଁ ବିଗ୍ ବଜାରରୁ ଅର୍ଡ଼ର କରିଛି। ଆଉ ଏଇ ଜାର୍ ଗୁଡ଼ାକ ବହୁତ ଇଜି ସବୁ ଜିନିଷ ରଖିବା ପାଇଁ। ଆମର ଯେମିତି ହେଲା ଜିରା, ସୋରିଷ, ଗାର୍ଲିକ୍ ପାଉଡ଼ର, କିଛି ଲବଙ୍ଗ, ଡାଲଚିନ୍, ଗୁଜୁରାତି, ଗରମ ମସଲା, ଏସବୁ ଜିନିଷ ରଖିବା ପାଇଁ ଏ ଗ୍ଲାସ୍ କଣ୍ଟେନର୍ ଗୁଡ଼ାକ ବହୁତ ଭଲ। ଆଉ ଦୁଇଟି ସେରାମିକ୍ ପଟ୍ ଅଛି, ଯେଉଁଥିରେ ସଲ୍ଟ ଆଉ ସୁଗର, ଆଉ ତା ପାଖରେ ଗୋଟେ ଛୋଟ ସ୍ପୁନ୍ ୟୁଜ୍ କରିବା ପାଇଁ। ତାର ନେକ୍ସଟରେ ମୁଁ ରଖିଛି ଏଇଠି ଡ୍ରାଏ ଜିଞ୍ଜର ପାଉଡ଼ର, ଚାଟ୍ ମସଲା। ଆଉ ତାର ନେକ୍ସଟରେ ଅଛି ତିନୋଟି ଗ୍ଲାସ୍ ବଟଲ୍, ଯେଉଁଥିରେ ମୁଁ ରଖିଛି ସବୁ ଡିଫରେଣ୍ଟ ଟାଇପ୍ର ଅଏଲ୍। ଯେହେତୁ ଏ ଥାକରେ ଏତିକି ହିଁ ସ୍ପେସ୍ ଥିଲା, ବଟ୍ ମୋର ଆଉ କିଛି ସାମାନ ରଖିବାର ଥିଲା, ସେଥିଲାଗି ମୁଁ ଏଇ ଥାକରେ ଏଇ ସ୍ପେସ୍ରେ ଫିଟ୍ ହେଲା ଭଳିଆ ଏଇ ଗ୍ଲାସ୍ ବଟଲ୍ ଗୁଡ଼ିକ ୟୁଜ୍ କରିଛି, ଯେଉଁଥିରେ କି କିଛି ଡିଫରେଣ୍ଟ ଟାଇପ୍ର ଡାଲି, ମିଲେଟ୍ସ, ରାଜମା ଏସବୁ ରଖିଛି ମୁଁ। ଆଉ ତାର ନେକ୍ସଟରେ ହେଲା ଗ୍ୟାସ୍। ଗ୍ୟାସ୍ର ପୁରା ନେକ୍ସଟରେ ମୁଁ ରଖିଛି ଗୋଟେ ଗ୍ଲାସ୍ ଜଗ୍, ଯେଉଁଥିରେ କି ମୁଁ ସବୁବେଳେ ପାଣି ରଖେ। ଆମର ରୋଷେଇ କଲାବେଳେ ଏଇଟା ବହୁତ ୟୁଜଫୁଲ୍ ହୁଏ। ଆଉ ଏଇ ଏରିଆରେ ମୁଁ ବେଶୀ କିଛି ଜିନିଷ ରଖିନି, କାହିଁକି ନା ମୁଁ ଏଇଟା ସବୁବେଳେ ୟୁଜ୍ କରେ ରୋଷେଇ କରିବାରେ, ଯେମିତିକି ଚପିଂ ଭେଜିଟେବଲ୍ ହେଲା କି ସାମାନ ରଖିବାକୁ ହେଲା। ତ ସେଥିଲାଗି ଏଇ ଜାଗାଟାକୁ ମୁଁ ବହୁତ ଅଳ୍ପ ଜିନିଷ ରଖିଛି, କେବଳ ଗୋଟିଏ ଚପିଂ ବୋର୍ଡ଼ ଆଉ ନାଇଫ୍ ସେଟ୍। ସୋ ଏଇ ଜାଗାଟି ଆମକୁ ୟୁଜ୍ କରିବା ପାଇଁ ବହୁତ ଇଜି ହେବ ରୋଷେଇ କଲାବେଳେ। ତାର ନେକ୍ସଟରେ ହେଉଛି my love of my kitchen, ସେଇଟା ହେଉଛି ମାଇକ୍ରୋୱେଭ୍। ସୋ ମାଇକ୍ରୋୱେଭ୍ ଉପରେ ମୁଁ କିଛିଟା ଡେକୋରେଟିଭ୍ ଆଇଟମ୍ ରଖିଛି, ଆପଣ ଦେଖିପାରୁଥିବେ। ଜଷ୍ଟ ଗୋଟେ ମନି ପ୍ଲାଣ୍ଟ ରଖିଛି ଆଉ ଗୋଟେ ଛୋଟ ଶୋ ପିସ୍ ରଖିଛି। ଏ ଜାଗାଟିକୁ କେତେ କଲରଫୁଲ୍ ଦେଖାଯାଉଛି। ଛୋଟ ଜିନିଷ, but it's looking really beautiful. ତାର ନେକ୍ସଟରେ ଅଛି ଗୋଟେ ଜୁସର, ଆଉ ଜୁସରର ପାଖରେ ଅଛି ଗୋଟେ 3 ଲେୟାରର ଷ୍ଟାଣ୍ଡ, ଯେଉଁଥିରେ କି ଆମର ଅନିଅନ୍, ପୋଟାଟୋଜ୍ ଆଣ୍ଡ ଗାର୍ଲିକ୍ ଅଛି। ତାର ନେକ୍ସଟରେ ମୁଁ ରଖିଛି ଗୋଟେ ଛୋଟ ବାଉଲ୍, ଯେଉଁଥିରେ ମୁଁ ଫ୍ରୁଟ୍ସ ରଖେ। ଫ୍ରୁଟ୍ ଷ୍ଟାଣ୍ଡଟିକୁ ଶୋ କରିକି ରଖିଲେ ଆମକୁ ଖାଇବା ପାଇଁ ଇଜି ହେବ ଆଉ ମନେ ବି ରହିବ ଆମର କ'ଣ କ'ଣ ଫ୍ରୁଟ୍ସ ଅଛି। ତ ଆପଣ ଦେଖିପାରିଲେ, ଆପଣ ଯଦି କିଚେନ୍ କାଉଣ୍ଟରରେ ଯେତେ ବି ଟ୍ରାଏ କରିବେ କମ୍ ଜିନିଷ ରଖିବା ପାଇଁ, ଆପଣଙ୍କ କିଚେନ୍ ବହୁତ ହି କ୍ଲିନ୍ ରହିବ ଆଉ ରୋଷେଇ କରିବା ପାଇଁ ଆପଣଙ୍କୁ ଇଜି ହେବ। ଆଉ ସବୁବେଳେ ରୋଷେଇ କରିସାରିବା ପରେ ଜିନିଷ ଗୁଡ଼ିକୁ ଯେଉଁଠୁ ଆଣିଥିବେ ତାର ସେହି ସ୍ଥାନରେ ରଖିଦିଅନ୍ତୁ, ସୋ that ଆମର କିଚେନ୍ଟି ବହୁତ କ୍ଲିନ୍ ରହିବ। ଏବେ ଦେଖନ୍ତୁ କିଚେନ୍ର କମ୍ପ୍ଲିଟ୍ ଭ୍ୟୁ କେତେ ସୁନ୍ଦର ଆଉ କେତେ କ୍ଲିନ୍ ଅଛି। ମୁଁ ସବୁବେଳେ ଟ୍ରାଏ କରେ କିଚେନ୍ଟିକୁ ଏହିପରି କ୍ଲିନ୍ ରଖିବା ପାଇଁ। ଧନ୍ୟବାଦ ମୋର ଭିଡ଼ିଓଟିକୁ ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ସବୁତିକ ନ୍ୟୁ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କ ଭ୍ୟୁ। Thank you. ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।